ଦିନ ସକାଳ 11 ଘଣ୍ଟା ସମୟରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦଳିତ ଭାଇ ଭଉଣୀମାନଙ୍କ ତରଫରୁ ଦଳିତମାନଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଏକ ଶୋଭାଯାତ୍ରା କରି ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ପ୍ରଦାନ କରାଗଲା। ଏଥିରେ ଜିଲ୍ଲା ଦଳିତ ଏକତା ମଞ୍ଚର ସଭାପତି ଜୟପ୍ରକାଶ କୁଅଁର, ନୃପତଣ୍ଡିଆ, ଗଣେଶରାମ ବାଗ, ଝରଣା ସାଗର, ଭୁବନେଶ୍ୱର ହାତୀ, ବେଦମାତି ତନ୍ତୀ, ଦାମ ସାଗର, ଗୁରୁଚରଣ ଛୁରିଆ, ଅର୍ଜୁନ ସୁନା, ଦିଲୀପ ବର୍ଗଠିଆ, ନାରାୟଣ ଚୌହାନ, ରୀତା ହାତୀ, ପୁଷ୍ପାଜୟ ପୁରିଜା, ରଜନୀକାନ୍ତି, ଦୀପ୍ତିଭରା ସାଗର ପ୍ରମୁଖ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, କାମେପ୍ ଟିଭି।